17 ତାରିଖରେ ବ୍ରହ୍ମପୁର ଆର୍ଡିସି, 19 ତାରିଖରେ ସମ୍ବଲପୁର ଆର୍ଡିସି ଏବଂ 21 ତାରିଖରେ କଟକ ଆର୍ଡିସି ଅଫିସ୍ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରି ଆର୍ଡିସି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ଏବଂ ଏକ ସପ୍ତାହ ମଧ୍ୟରେ ଯଦି ଆମକୁ ଡାକିକି ଆଲୋଚନା ନ କରନ୍ତି, ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ନିର୍ଣ୍ଣାୟକ ଲଢ଼େଇ ଏଇ 31 ତାରିଖରେ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ଦରଦୀ ବନ୍ଧୁ, ଆମେ ପଚାରିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମେ 4.5 କୋଟି ଭିତରେ ଆସୁଛୁ ନା ନାହିଁ? ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ ରଖିଛୁ। ଯଦି ସେଇଥିରେ ଆମକୁ ପୋଲିସ ବାଧା ଦେବେ, ଆମେ ଯେଉଁଠି ବାଧା ଦେବେ ସେଇଠି ବସିବୁ। ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେବ, ତାହେଲେ ସରକାର ସେଥିପାଇଁ ଦାୟୀ ରହିବ। ସରକାର କାହିଁକି ଶୁଣୁନାହାନ୍ତି? ନାଇଁ, ସରକାରଙ୍କର ଯେତେବେଳେ ସରକାର ଆସିଲେ, ସେତେବେଳେ ତାଙ୍କର ପଇସା ନଥିଲା କୁହନ୍ତି। 10,000 କୋଟିର ବଜେଟ୍ ଥିଲା, ବର୍ତ୍ତମାନ ବଢ଼ି ବଢ଼ି 2,20,000 କୋଟିର ବଜେଟ୍। ପଇସାର ଅଭାବ ନାହିଁ, ମାଗଣା ଯୋଜନାର ଅଭାବ ନାହିଁ। ମା ପେଟରୁ ଜନ୍ମ ହେବାଠୁ ଆରମ୍ଭ କରିକି ମରିବା ପର୍ଯ୍ୟନ୍ତ ଯୋଜନା ଅଛି, କିନ୍ତୁ ମାନସିକତାର ଅଭାବ ରହିଛି। ପଇସାର ଅଭାବ ନାହିଁ, ମାନସିକତାର ଅଭାବ ଯୋଗୁଁ ଦେଇନାହାନ୍ତି। ଆମେ ଭାବି ବିଶ୍ୱାସ ରଖିଛୁ ମୁଖ୍ୟମନ୍ତ୍ରୀଙ୍କ ଉପରେ, ନିଶ୍ଚୟ ଆଜି ନହେଲେ କାଲି ଦେବେ।